ବାପା ମା କେବଳ ଦୁଇଟି ଶବ୍ଦ ନୁହେଁ କି ଦୁଇ ଜଣ ନୁହନ୍ତି, ଗୋଟିଏ ପିଲା ପାଇଁ ବାପା ମା ହେଉଛନ୍ତି ପୁରା ଦୁନିଆ। ନିଜ ଜନ୍ମ କଲା ପିଲାଟିକୁ ସବୁ ବିପଦରୁ ଘଣ୍ଟ ଘୋଡ଼ାଇ ରଖିଥାନ୍ତି ବାପା ମା। ମଣିଷ ନିଜର ଭାବନାକୁ ପ୍ରକାଶ କରିପାରୁଥିବା ବେଳେ ଜୀବଜନ୍ତୁ କରିପାରିନଥାନ୍ତି, କିନ୍ତୁ ନିଜ ପିଲାଙ୍କ ପ୍ରତି ସେମାନଙ୍କ ସ୍ନେହ ଭଲ ପାଇବା କାହାଠୁ ବି କମ୍ ନଥାଏ। ଢେଙ୍କାନାଳ ସଦର ରେଞ୍ଜ ଗୁଣୁଦେଇ ଗାଁରୁ ଆସିଥିବା ଏହି ଦୃଶ୍ୟରେ ଭରି ରହିଛି ନିଜ ପିଲା ପ୍ରତି ଥିବା ଦୁଇ ହାତୀଙ୍କ ସ୍ନେହ, ଭଲ ପାଇବା ଓ ମମତା। ଏକ ଛୋଟ ନାଳରେ ଛୁଆ ହାତୀଟି ଫସି ଯାଇଥିଲା। ପାଖରେ ହାତୀ ଛୁଆଟିର ବାପା ମା ଅଛନ୍ତି। ନିଜର ପିଲାକୁ ସୁରକ୍ଷିତ ଉଦ୍ଧାର କରିବା ପାଇଁ ଆପ୍ରାଣ ଉଦ୍ୟମ କରୁଛନ୍ତି ଦୁଇ ହାତୀ। ଦେଖନ୍ତୁ ଏହି ଦୃଶ୍ୟକୁ, ମା ହାତୀଟି କିପରି ଛୁଆ ହାତୀର ପଛରେ ପଛରେ ଆସି ଉପରକୁ ଉଠାଇବାକୁ ଚେଷ୍ଟା କରୁଛି, କିନ୍ତୁ ବିଫଳ ହେଉଛି। କିଛି ସମୟ ପରେ ଏହି ଘଟଣା ସମ୍ପର୍କରେ ଗାଁ ଲୋକେ ସ୍ଥାନୀୟ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗର କର୍ମଚାରୀ ପହଞ୍ଚି ଦୀର୍ଘ ସମୟ ପର୍ଯ୍ୟନ୍ତ ହାତୀ ଛୁଆକୁ ସୁରକ୍ଷିତ ବାହାର କରିବା ପାଇଁ ଉଦ୍ୟମ କରିଥିଲେ। ଶେଷରେ ନାଳରେ ବାଲି ବସ୍ତା ପକାଇ ହାତୀ ଛୁଆଟିକୁ ଉଦ୍ଧାର କରାଯାଇଥିଲା। ଉଦ୍ଧାର ପରେ ହାତୀ ଛୁଆ ସହ ଦୁଇ ହାତୀ ଜଙ୍ଗଲକୁ ଚାଲିଯାଇଥିଲେ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।